ଶତକରୁ ବଞ୍ଚିତ ହେଲେ ପଟେଲ। ସାଙ୍ଗମାନେ, ଆପଣ ସମସ୍ତେ ଜାଣିଛନ୍ତି ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଅଛି। ଏ ପର୍ଯ୍ୟନ୍ତ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 2ଟି ଟେଷ୍ଟ ମ୍ୟାଚ୍ ଖେଳ ସରିଛି। ଏହି 2ଟି ଟେଷ୍ଟରେ ଭାରତ ଭଲ ଖେଳ ପ୍ରଦର୍ଶନ କରି 2ଟି ଯାକ ଟେଷ୍ଟରେ ବିଜୟ ହାସଲ କରିଛି। ସାଙ୍ଗମାନେ, ଆପଣ ସମସ୍ତେ ଯଦି ଭାରତ ଦଳକୁ ସପୋର୍ଟ କରୁଛନ୍ତି ଏବଂ ଚାହୁଁଛନ୍ତି ଭାରତ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ସବୁ ମ୍ୟାଚ୍ ଜିତୁ, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 132 ରନରେ ପରାସ୍ତ କରିଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ 6 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ବ୍ୟାଟିଂ କରିବା ପାଇଁ ଭଲ ସୁଯୋଗ ମିଳିଛି। ସେ ମଧ୍ୟ ଏହି ସୁଯୋଗର ଭଲ ଫାଇଦା ଉଠାଇଛନ୍ତି। ସେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ 84 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେଥିରେ 10ଟି ଚୌକା ଓ ଗୋଟିଏ ଛକା ମାରିଛନ୍ତି, କିନ୍ତୁ ଶତକରୁ ବଞ୍ଚିତ ହୋଇଛନ୍ତି। ଅକ୍ଷର ପଟେଲ ଜଣେ ଭଲ ବୋଲର। ସେ ତାଙ୍କ ବୋଲିଂର ଯାଦୁ IPL ଏବଂ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦେଖାଇ ସାରିଛନ୍ତି। ଅକ୍ଷରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ସୁଯୋଗ ମିଳିଛି। ସେ ବି ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି। ସେ ଏହି ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ 74 ରନ୍ କରିଛନ୍ତି। ଏଥିରେ 9ଟି ଚୌକା ଏବଂ 3ଟି ଛକା ଅଛି, କିନ୍ତୁ ସେ ଶତକରୁ ବଞ୍ଚିତ ହୋଇଛନ୍ତି। ଯଦି ତାଙ୍କୁ ଆଗକୁ ଏହିଭଳି ସୁଯୋଗ ମିଳେ, ସେ ନିଶ୍ଚୟ ଶତକ କରିବେ।